ତ ଆମେ ଆଜି ଗଣେଶ ପୂଜା କରୁଛୁ। ତ ଆମ୍ବ ଡାଳ ଫାଳ ସବୁ ନେଇ ଯାଉଛୁ। ଆଉ ଏମିତିରେ ବି ତ ଆମର ବର୍ଷେ ଭିଡ଼ିଓ ପଡ଼ିନଥିଲା। ଆଜି ଗୋଟେ ପଡ଼ିବ ଆଉ ଦେଖନ୍ତୁ ଆମର ଭାଇନା ଆଇବ ଦିଦି। ଆମ୍ବଟା କାଇଁ କୋଉଟା ଏଇଟା ପରା ଗଛ ଏଇଟା। ଆଡେ ଏ ମତେ ଲାଗୁଛି ଏଇଟା ବେ। ହଁ ଏଇଟା ପରା ଏଇଟା ବେ କଣ ଏଇଟା ତ ଆମ୍ବ ଆମ୍ବ ଡାଳଟା ଦରକାର ନା। ଆମ୍ବ ଡାଳଟା କିଲେ ଦି କିଲେ ଧରିକି ପଳେଇ ଆସ। ଆଉ ପଳେଇ ଆସ ନାଇଁ ନେଇଯିବା ଏବେ। ଏବେ ଆଉ ଆମ୍ବ ଡାଳଟା ଲାଗିବ ଫେରେ ଜାଣିଛୁ କି ନାଇଁ। କଣ ବାହାରେ ଲଗେଇବା ପାଇଁ ବାଉଁଶ ଟାଣୁଛ ନା ବାହାରେ ଲଗେଇବା ଲଗେଇଛି ସିଧା। ସବୁ ହବ ତମେ ଖାଲି ଆସ। ତମେ ତ ଯାହା ପଳେଇଲ ହଁ ଆମେ ରାତି ଯେ 9ଟାରେ ଗଲୁ। ଅବେ ତମେ ନା ରାତିରେ ବେଲୁନ ଫେଲୁନ ଲଗେଇଲ ସକାଳେ ବାହାରି ନଥିବ। କିଛି କଣ କରୁ ଆଉ ଏବେ କିଏ ଲଗେଇଛି ବେକାର ଖେଳିକି ଯିବା ଆଉ କଣ। ହେଲେ କିଛି ବାହାରିନି। ଏଟା ଖାଇଲେ ଏଇଟା କିଛି ହଉନି। ଚାରିଆଡ଼େ ଟିକେ ଦେଖି ଦେଇଥାନ୍ତ। ତ ଆମେ ସାହିରେ ଆମର ଗଣେଶ ପୂଜାଟା କରୁଛୁ। ଚାଲ ଯିବା ଗଣେଶ ପୂଜା। ତ ଏଠି ଆମେ କରୁଛୁ ଆମର ସାଇ ପୂଜା। ଚାଲ ଯିବା ଭିତରକୁ। ସନ୍ଧ୍ୟା ପାଇଁ ଗୋଟେ ଡିଜେ ବକ୍ସ ସେଟିଂ କର। ଭଲ ସାଙ୍ଗ ହାଇ ଟିକେ କରିଦେ। ତ ଆମେ ପହଞ୍ଚି ଯାଇଛୁ ଆମର ଯୋଉଠି ହଉଛି ଗଣେଶ ପୂଜା। କଣ ଚାଲିଛି ରେ ଏଇଠି ଖଟି ଫଟି ପକେଇଛ କି? ତ ଦେଖିପାରୁଥିବେ ଆମର ଗଣେଶ ମୂର୍ତ୍ତି। ନାଚ ଫାଚ ହବ କି ନାଇଁ?